नुआ जिला दाबी नहीं नवीन निवास आसिले। प्रतिश्रुति पाइबा परे खुशी रे फेरिले पद्मपुर क्रियानुष्ठान कमिटी रा सदस्य। प्रतिश्रुति अनुसार आसंता 2023 डिसेंबर 31 सुधा पद्मपुर को मिले जिला मान्यता। पद्मपुर उपनिर्वाचन लगे बीजेडी इस्ताहारे स्थान पाइब। पद्मपुर उपनिर्वाचन निमन्ते निर्वाचन आचरण विधि लागू होइथिबारु मुख्यमंत्री भावरे नुहे बीजेडी सभापति भावे नवीन पटनायक अंचलवासी को एही प्रतिश्रुति देइछंती। खबर प्रचारित हेबा परे परे पद्मपुरवासी उत्साहित होइछंती। इस्ताहारे प्रकाश परे पद्मपुर रे जारी रहिथिबा आंदोलन प्रत्याहार कराजिबा बोली कमिटी पक्षरु कहा जाइछि। मुख्यमंत्री प्रतिश्रुति देले बर्षे भितरे मुई जिल्ला करबार लागे प्रतिश्रुति दउछे आउ सेटा 31 नंबर जिल्ला हेबा बोली कहिछन। सेदिन लगे आम बहुत खुशी आम मैनिफेस्टो यहाँ ये भितर जाकर कमिटी मैनिफेस्टो तैयार करेंगे आम अर्थमंत्री मैनिफेस्टो तैयार से डिस्ट्रिक्ट पद्मपुर कर लगे तार से दिन रहा मैनिफेस्टो से मैनिफेस्टो बाहर लगे स्ट्राइकटा स्थगित रहा। ଆଜ୍ଞା ଶୁଣନ୍ତୁ, କୌଣସି ଗୋଟେ ଆନ୍ଦୋଳନ କି କୌଣସି ଦାବି ସହଜେ ପୂରଣ ହୁଏ ନାହିଁ। ଆପଣମାନେ ଯେମିତି ଦୀର୍ଘ ଭାରତ ସ୍ୱାଧୀନତା ପାଇଁ 200 ବର୍ଷ ଲଢ଼ିଥିଲା ଏବଂ ଆମେ 30 ବର୍ଷ ଲଢ଼ି ରହିଛୁ ଏବଂ ମାନେ ବିଜୁ ଜନତା ଦଳ ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ ତାହାକୁ ପୂରଣ କରିବା ବୋଲି ଆଶା କରୁଛୁ। ଆମେ ଗୋଟେ ପ୍ରତିନିଧି ଆସିଛୁ, ଆନ୍ଦୋଳନ ତ 2.5 ଲକ୍ଷ ଲୋକଙ୍କୁ ନେଇକି ଆନ୍ଦୋଳନ ଗଢ଼ି ଉଠିଛି। ଆମେ ତାଙ୍କ ପ୍ରତିନିଧି ଭାବେ ଆସିଛୁ ଆଉ ବର୍ତ୍ତମାନ ଯାଇକି ଆମେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ତ ନାହିଁ ମାନେ ବିଜୁ ଜନତା ଦଳ ସଭାପତି ଯେଉଁ କଥା କହିଲେ ସେଟା ନେଇକି ଆମେ ଆମ କମିଟି ଆମ ଉପସ୍ଥାପନ କରିବୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ବୈଠକ ପରେ ଶାସକ ଦଳ ତଥା ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ଆଲୋଚନା ପାଇଁ ଆମନ୍ତ୍ରଣ କରିଥିଲେ। କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା ସକାରାତ୍ମକ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପଦ୍ମପୁର ଙ୍କୁ ଆମନ୍ତ୍ରଣ କରିଥିଲେ ଆଲୋଚନା ପାଇଁ, ଏବଂ ଆଲୋଚନା ମାଧ୍ୟମରେ ଯେଉଁମାନେ ଆସିଥିଲେ ସେମାନେ ଜଣାଇଲେ ଯେ ସାର୍, ଆମର ଜିଲ୍ଲା ଆପଣ ବାବଦରେ ଆପଣ କହନ୍ତୁ, ଆମର ନ୍ୟାର୍ଯ୍ୟ ଦାବି କହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ, ଏବଂ ୱି ଆର୍ କମିଟେଡ୍ ଟୁ ଓପନ୍ ଡିଷ୍ଟ୍ରିକ୍ଟ ଏଟ୍ ପଦ୍ମପୁର। ପଦ୍ମପୁରକୁ ଜିଲ୍ଲା, ପାଇକମାଳକୁ ଏନ୍ଏସି, ପାଇକମାଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ଘୋଷଣା ଦାବି ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ।